ସବୁ ମୁଁ ସହିବି। ठीक अच्छे दीदी झीर ब्लड टेस्ट कर मत रिपोर्ट नहीं देखे चलो आम कथा हवा सुखर सुआद केबे चाखिनी जीवने दुख दरियारे बुड़ी खोजे तते राति दिने मनार नाउरी तू साहा हुआ मोर साथी हाथ छड़ी जीवनी रे हाथ छड़ी जीवनी रे झुरी झुरी मारी जीवे दुख जदि दबु मते कालिया सबु मु सहिबी दुख जदि दबु मते कालिया सबु मु सहिबी। ଆପଣ ବ୍ୟସ୍ତ ହୁଅନ୍ତୁନି ସୁଧୀର ବାବୁ, ଝିଅର ବ୍ଲଡ଼ ରିପୋର୍ଟ ଆସୁ, କ'ଣ ରିପୋର୍ଟ ବାହାରୁଛି ଦେଖିବା ଆଉ, ବ୍ୟସ୍ତ ହୁଅନ୍ତୁନି। ସାର୍ ସେ ଝିଅର ବ୍ଲଡ୍ ରିପୋର୍ଟ ଆସିଯାଇଛି ଦେଖନ୍ତୁ। ସାର୍ ସାର୍ ମୋ ଝିଅର ବ୍ଲଡ୍ ରିପୋର୍ଟ କ'ଣ ବାହାରିଛି ସାର୍? ଦେଖନ୍ତୁ ସୁଧୀର ବାବୁ, ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଆପଣଙ୍କ ଝିଅର ବ୍ଲଡ଼ କ୍ୟାନ୍ସର ବାହାରିଛି। ନା ଏତେ ଛୋଟ ଝିଅଟାକୁ ଏତେ ବଡ଼ ରୋଗ ହେଇପାରିବନି। ସେ ତ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଜଗନ୍ନାଥ ଝିଅକୁ ପରୀକ୍ଷା କରୁଥିବେ, ଜଗନ୍ନାଥ ଚାହିଁଲେ ସବୁ ଠିକ୍ ହେଇଯିବ। ପିଲାଦିନେ ମୋ ଝିଅ ମା କ'ଣ ଜାଣିନି, ମୁଁ ତାର ବାପା ମା ସବୁ କିଛି। ମୁଁ ମୋ ଝିଅକୁ ଛାଡ଼ିକି ବଞ୍ଚି ପାରିବିନି ଡାକ୍ତର ବାବୁ, ଆପଣଙ୍କ ଗୋଡ଼ ହାତ ଧରୁଛି, ଯେମିତି ହଉ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। 2 ଦିନ ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ପ୍ରଥମେ ବ୍ଲଡ଼ ଟ୍ରାନ୍ସଫର କରାଯିବ, ତାପରେ ସେଇ ସ୍ୱୟଂ ଜଗନ୍ନାଥଙ୍କ ଭରସା। ହଁ ଡାକ୍ତର ବାବୁ, ମୁଁ 2 ଦିନ ଭିତରେ 2 ଲକ୍ଷ ଟଙ୍କା ଯେମିତି ହେଲେ ଯୋଗାଡ଼ କରିବି। ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ସୁଧୀର ତମେ କିଛି କାମ ଥିଲା କି ମୋ ପାଖରେ? ଡାକ୍ତର କହୁଛନ୍ତି ମୋ ଝିଅକୁ ବ୍ଲଡ୍ କ୍ୟାନ୍ସର ହେଇଯାଇଛି। 2 ଦିନ ଭିତରେ 2 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ତାର ଟ୍ରିଟମେଣ୍ଟ ହେଇପାରିବନି। ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିଥାନ୍ତୁ, ମୁଁ ଆପଣଙ୍କର ସବୁ କାମ କରି ଏ ଟଙ୍କା ସୁଝିଦେବି। ମନା କରନ୍ତୁନି ବାବୁ। ହଉ ଠିକ୍ ଅଛି, ମୁଁ ଦେଖୁଛି 2 ଲକ୍ଷ ଯଦି ହେଇପାରିବ ହେଇପାରିବ, ନହେଲେ ଯଦି 1.5 ଲକ୍ଷ ଟଙ୍କା ମୋ ଦ୍ୱାରା ହେଇପାରିବ ମୁଁ କାହା ହାତରେ ଘରକୁ ପଠେଇଦେବି ହେଲା। ବ୍ୟସ୍ତ ହୁଅନି ଝିଅର ଯେମିତି ହେଲେ ଟ୍ରିଟମେଣ୍ଟ ହେବ।
चमत्कार आमे तो आशा छाड़ी देथिलु स्वयं जगन्नाथ महाप्रभु आपन को झील को बंचेले हाथ छाड़ी जीवनी रे हाथ छाड़ी जीवनी रे झुरी झुरी मरी जीवे दुख जदि दबु मते कालिया सब मु सहिबी दुख जदि दबु मते कालिया सब मु सहिबी कालिया सब मु सहिबी कालिया सब मु सहिबी कालिया सब मु सहिबी